ମୃତ୍ୟୁର ଭୂଇଁରେ ଲାଗିଥିଲା ଜୀବନର ବାଜି। ରୁଷ ଓ ୟୁକ୍ରେନ ଯୁଦ୍ଧରେ ଥରୁଛି ୟୁକ୍ରେନ ରାଜଧାନୀ। ଫସି ରହିଛନ୍ତି ଶତାଧିକ ଭାରତୀୟ, ତଥାପି ଭାରତ ସରକାର ସମସ୍ତଙ୍କୁ ଫେରାଇ ଆଣିବାରେ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ସେଠାରେ ଓଡ଼ିଶାର ମଧ୍ୟ ଶତାଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ଯେଉଁମାନେ କି ଧୀରେ ଧୀରେ କରି ନିଜ ଘର ହେଉଛନ୍ତି। ଆଜି ମଧ୍ୟ ପାଖାପାଖି 36 ଜଣ ଛାତ୍ରଛାତ୍ରୀ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚନ୍ତି। ଆମେ ସିଧାସଳଖ ସେମାନଙ୍କ ସହ ଆଲୋଚନା କରିବା, ସେମାନେ କ'ଣ ଅନୁଭୂତି ରହିଥିଲା। ମୋ ନାଁ ଗୋପବନ୍ଧୁ ରାଉତ, ମୋ ଘର ଓଡ଼ିଶା କେନ୍ଦ୍ରାପଡ଼ା, ମୁଁ ଭିନିସା ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼େ। ଅନୁଭୂତି ତ ବେଶୀ ମୁଁ ଦେଇପାରିବିନି, କାହିଁକିନା ମୁଁ ସେଣ୍ଟର ଲାଇନ୍ରେ ଥିଲି। ଆମେ ଭିନିସା ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି ପିଲା, ଆମର ଏତେ କ୍ଷତି ହୋଇନି, ବଟ୍ ବେଶୀ ମେଜର କ୍ଷତି ହୋଇଛି ଆମର ଖାର୍କିବ ଆଉ କିଭ୍ ଉପରେ ପିଲାଙ୍କ ଉପରେ। ବଟ୍ ଫିର୍ ବି ଆମେ ଡରରେ ଆମର ସଫର ଷ୍ଟାର୍ଟ କରିଥିଲୁ 25ରୁ, ଗୋଟେ ୱିକ୍ ହୋଇଗଲା ଆମେ ଆଜି ଆସି ଘରେ ପହଞ୍ଚୁଛୁ। ପହଞ୍ଚିବାଟା ବହୁତ କଷ୍ଟ ହୋଇଥିଲା ଆମକୁ। ଆମର ସୁଶୀଲ ଭାଇ ବହୁତ ହେଲ୍ପ କରିଛନ୍ତି ଆମକୁ, ଆମ ୱାଇଜ୍ ଏଜୁକେସନ୍ ଯେଉଁ ଆମ ଗ୍ରୁପ୍ଟେ ବହୁତ ଆମକୁ ହେଲ୍ପ କରିଛନ୍ତି। ସେ ନିଜର ବସ୍, ତାଙ୍କ ନିଜ ବସ୍ ଦାୟିତ୍ୱରେ ଆମକୁ ନେଇକି ବର୍ଡ଼ର ପାଖରେ ପହଞ୍ଚିଛନ୍ତି। ବର୍ଡ଼ର ପାଖରେ ଆମେ 3 ଦିନ କାଳ ଖରା ବର୍ଷା ଶୀତରେ ରହିଛୁ, ବିନା ଖାଇବା ବିନା ପିଇବାରେ ସେଇଠି ଆମେ ନିଜ ଜୀବନ ବିତେଇଛୁ। 3 ଦିନ ପର୍ଯ୍ୟନ୍ତ ଆମ ପ୍ରତି ସେ ଟିକେ ହେଲେ ବି ଆମ ପ୍ରତି ତାଙ୍କର ସହାନୁଭୂତି ଦେଖାଇ ନାହାନ୍ତି। ଆମେ ସେଇଠି ବସି ପଡ଼ି ରହିଛୁ, ଏମିତିକି ପିଲାଙ୍କୁ ବାଡ଼େଇଛନ୍ତି, ପିଲାଙ୍କୁ ମାରିଛନ୍ତି, ପିଲାଙ୍କୁ ଏୟାରରେ ଫାୟାରିଂ ବି କରିଛନ୍ତି ଡରେଇବାକୁ। ବହୁତ କିଛି ପିଲାଙ୍କୁ ଏମିତି ସେମାନେ କରିବା ସହିତ ବି ପିଲା ଭାଙ୍ଗି ଯାଇଥିଲେ, ଡରି ଯାଇଥିଲେ। ପିଲା କହିଲେ ଆମେ ଆଉ ଯାଇପାରିବୁନି ଘରକୁ। ଫିର୍ ବି ପିଲାଙ୍କ ମନରେ ଭିତରେ ଥିଲା ଟିକେ କି ହଁ, ଆମ ମନ ଭିତରେ ଟିକେ ଆଶା ଅଛି, ଏଠି ତ ରହିଲେ ମରିବୁ, ହେଲେ ଟିକେ ସାହସ କରିକି ଆଗକୁ ଯିବୁ। ନିଶ୍ଚିନ୍ତ ଭାବେ ଆପଣ ଯେଉଁ ଯୁଦ୍ଧର ଆରମ୍ଭ କଥା ଆପଣ ଶୁଣିଲେ, ତାପରେ ଆପଣ କିପରି ରହିଥିଲା, ମାନେ ଅନୁଭୂତି କିପରି ରହିଥିଲା, କ'ଣ ଭାବିଥିଲେ ଆପଣ ଯେତେବେଳେ ଯୁଦ୍ଧର ଅନୁଭୂତି ଯେତେବେଳେ ଯୁଦ୍ଧ ଆମର ଷ୍ଟାର୍ଟ ହୋଇଥିଲା, ଯୁଦ୍ଧ ଆମର 24 ମର୍ଣ୍ଣିଂରୁ ଷ୍ଟାର୍ଟ ହୋଇଥିଲା। ତ ଏଇଟା କିଛି ଆମର ପ୍ରି ପ୍ଲାନିଂ ନଥିଲା, ତ ହଠାତ୍ ଆମ ଭିନିସାରେ ଫାଷ୍ଟ ମିସାଇଲ୍ ପଡ଼ିଥିଲା ସକାଳ 7ରେ। ଆମେ ସମସ୍ତେ ସେ ସମୟରେ ଶୋଇଥିଲୁ, ଆମର କ୍ଲାସେସ୍ ବି ଥିଲା ସେଦିନ, ଆମେ ଜାଣିନଥିଲୁ କି ମିସାଇଲ୍ ଫାୟାରିଂ ହେବ। ଆମର ନେକ୍ସଟ ଦିନ ଆମର ଫ୍ଲାଇଟ୍ ବି ବୁକିଂ ହୋଇଥିଲା ଓଡ଼ିଶା ଆସିବାର, ଗୋଟେ ଆମେ ଜାଣିନଥିଲୁ। ଅନକଣ୍ଡିସନାଲି ଫାୟାରିଂ ହେଲା ଆଣ୍ଡ ବମ୍ ବି ପଡ଼ିଲା ଭିନିସାର ନ୍ୟାସନାଲ ୟୁନିଭର୍ସିଟି ଉପରେ। ସେଠି ଆମେ ବହୁତ ଡରି ଯାଇଥିଲୁ, ବଟ୍ ଫିର୍ ବି ସେମାନେ କ୍ଲାସ୍ ମିସ୍ କରିନଥିଲେ। ସେମାନେ କହିଲେ ଯେ ତୁମେ କ୍ଲାସ୍ ମିସ୍ କରିବ ଆମେ ତୁମକୁ ଏକ୍ସପେଲ୍ କରିଦେବୁ। ଆମେ ଡରିକି କ୍ଲାସ୍ ବି କରିଥିଲୁ ଏତେ ବମ୍ ସତେ, ଫିର୍ ବି ଆମ କ୍ଲାସ୍ ମଝିର ଟାଇମ୍ ନେଇକି ଆମେ ବାହାରକୁ ଯାଇ କିଛି ପଇସା ୱିଡ୍ର କରି, କାଳେ ଯୁଦ୍ଧର କଣ୍ଡିସନ ଆଗକୁ ଆହୁରି ସିରିୟସ୍ ହୋଇଯିବ, କିଛି କ୍ୟାସ୍ ୱିଡ୍ର କରି କିଛି ଖାଇବା ପତ୍ର ଆଣି ସପ୍ତାହେ ପାଇଁ ପାଖରେ ରଖିଥିଲୁ। ବଟ୍ ପରେ ଆମର ଭାଇମାନେ ସବୁ ଆମକୁ ହେଲ୍ପ କରି ଆମକୁ ବର୍ଡ଼ର ପାଖକୁ ଆଣିଥିଲେ, ଯାହାଫଳରେ ଆମେ ସଫଳ ହୋଇଥିଲୁ ବର୍ଡ଼ର କ୍ରସ୍ କରି ଏଠିକି ଆସିବା ପାଇଁ। ନିଶ୍ଚିନ୍ତ ଭାବେ ଆପଣ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁକି ସେମାନେ ନିଜର ଅନୁଭୂତି ମଧ୍ୟ ବଖାଣୁଥିଲେ କି ସେମାନେ କିପରି କଷ୍ଟ ରହିଥିଲେ, କ'ଣ ସେମାନଙ୍କର ଅସୁବିଧା ରହିଥିଲା। ଏବେ ସହିତ ଆମ ସହିତ ମଧ୍ୟ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା, ଯେ ତାଙ୍କର ପରିବାର ସେମାନେ ପାଛୋଟି ନେଇଛନ୍ତି, ମଧ୍ୟ ଭାରି ଭାବନାପୂର୍ଣ୍ଣ ରହିଛି ଏ ଦୃଶ୍ୟ, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଅନୁଭୂତି ତ ବହୁତ ବହୁତ ଭୟାନକ ଥିଲା, କାହିଁକିନା ଯେତେବେଳେ ଆମେ ଯେଉଁ ଜାଗାରେ ରହୁଥିଲୁ ସେଇ ଜାଗାରେ ଯେତେବେଳେ ବମ୍ବିଂ ହେଉଥିଲା ସେଇ ଜାଗାରେ ହିଁ ଫାୟାରିଂ ହେଉଥିଲା, ଆମକୁ ବାହାରିବାର କିଛି ବି ଉପାୟ ରହୁନଥିଲା। ଆଉ ସବୁକିଛି କର୍ଫ୍ୟୁ ପାଇଁ ସବୁକିଛି ବନ୍ଦ ହୋଇଯାଇଥିଲା, ଆଉ ଷ୍ଟାର୍ଟିଂରେ ସେଠି ଇଣ୍ଡିଆନ୍ ଏମ୍ବାସି ତରଫରୁ ବି କିଛି ସେମିତି ସୁବିଧା ନଥିଲା। ବଟ୍ ତାପରେ ପରେ ଆସ୍ତେ ଆସ୍ତେ ଯେମିତି ଠିକ୍ ହେଲା। ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ଯୁଦ୍ଧର କଥା ଶୁଣିଲେ ପ୍ରଥମେ ଆପଣ କିପରି ମନ କ'ଣ ଆସିଥିଲା, ଆମେ ଘରକୁ ଫେରିପାରିବୁ କି ନାହିଁ, କ'ଣ କେମିତି ଆସିଥିଲେ କି ମନ ଆପଣ? ଅବଭିୟସ୍ଲି ଡର ତ ଥିଲା, ବଟ୍ ଏମିତି ସେମିତି ଭାବନା ନଥିଲା କି ଘରକୁ କେବେ ଫେରିପାରିବୁନି। ଅବଭିୟସ୍ଲି ଭଗବାନଙ୍କର ଏଇଟା ଦୁଃଖ, ଭଗବାନ ଗୋଟେ ଦେଇଛନ୍ତି, କିନ୍ତୁ ସେ ହିଁ ନିଜେ ସେ ଆକୁ ଠିକ୍ କରିବେ। ଆଉ ଅବଭିୟସ୍ଲି କନଫିଡେନ୍ସ ଥିଲା ଯେ ଯେମିତି ହେଲେ ଘରକୁ ଫେରିଯିବୁ। ଆପଣ ସେ ଅନୁଭୂତି ଆଉ ଘରକୁ ଆସିଲା ପରେ ବା ନିଜ ମାତୃଭୂମି ଫେରିଲା ପରେ କିପରି ଅନୁଭୂତି ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି ଯେ ମୁଁ ସେଫ୍ଲି ହୋଇକି ଘରକୁ ପହଞ୍ଚିପାରୁଛି, ବାପା ମାଆଙ୍କୁ ଦେଖିପାରୁଛି, ମୋ ଫ୍ୟାମିଲି ମୋ ଭଉଣୀକୁ ଦେଖିପାରୁଛି, ବହୁତ ଭଲ ଲାଗୁଛି। ଆପଣ କାହାକୁ ଧନ୍ୟବାଦ ଦେବେ ଆପଣଙ୍କୁ ଫେରାଇ ଆଣିଲେ, ଘରେ ଫେରାଇ ଆଣିଲେ କାହାକୁ ଧନ୍ୟବାଦ ଦେବେ? ବାପା ମାଆଙ୍କ ଦୁଆ ଯେଉଁ ରହିଛି ସେଇଟା ସବୁଠୁ ମେନ୍ ଅଛି ମୋତେ ଫେରାଇ ଆଣିବାର। ନିଶ୍ଚିନ୍ତ ଭାବରେ ଆପଣ ଛାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ନିଜର ଅନୁଭୂତି ବଖାଣୁଥିଲେ, ନିଶ୍ଚିତ ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନୂଆ, ଯିଏକି ଭାରି କାନ୍ଦି ପକାଉଛନ୍ତି, ତାଙ୍କ ପୁଅଙ୍କୁ ତାଙ୍କ ପାଖରେ ଦେଖି କାନ୍ଦି ପକାଉଛନ୍ତି, ସେ ମଧ୍ୟ କିଛି ପ୍ରତିକ୍ରିୟା ଦେବାକୁ ମଧ୍ୟ ସେ ତାଙ୍କର କିଛି ସେନ୍ସ ନାହିଁ, ବା ସେମାନେ ସେ ପ୍ରତିକ୍ରିୟା ଦେବେ ତାଙ୍କ ବାପାଙ୍କ ସହ, ତାଙ୍କ ବାବାଙ୍କ ସହ ଆମେ ଆଲୋଚନା କରିବା। ମୋତେ ତ ବିଶେଷ ଲାଗୁଛି, ମୋ ପୁଅ ଯେମିତି ଆଜି ଜନ୍ମ ନେଲା, ମୁଁ ଜନ୍ମ ବେଳେ ଯେତିକି ଖୁସି ହେଇଥିଲି ବର୍ତ୍ତମାନ ବି ସେଇଆ ଖୁସି ମୋତେ ଲାଗୁଛି।
मत से ही खुशी लगुच्छी जमी मो पु गोटे नुआ जन्म नेला बस जो रुष आउक्रेन युद्ध आरंभ है आप पुटे पाठ पढ़ुला आपत ना आमको तो से बड़े खुशी लगुता है जिते बड़े नुआ नुआ स्टार्ट आमको कांधेला मो सप्ताह लगा मो सोइनी राती रे आज मु धन्यवाद दोची आम प्राइम मिनिस्टर को चीफ मिनिस्टर को जे सांकरी पाई आम पिलाटा फेरी आसीला भगवान तांकर दियंतु तांकर ये दियंतु रिटर्न दियंतु तांको आम प्राइम मिनिस्टर एवं आम चीफ मिनिस्टर जी अछंती आम स्टेट रो एमानक पाई आम छुआ को मु देखि पारली आज मु तांको तांको पाई मु प्रार्थना करछि जे भगवान सेमानको भलो रखंतु बस निश्चिंत आपड़ा बापा प्रतिक्रिया शुद्ध जे कांदी कांदी निज पु फेरी आस खुशी करते कांदी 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 बखणु थे आम आलोचना करूँ आम आलोचना करूँ से निज पु को निज पाखे पाई भारी खुशी अच्छा भुवनेश्वर भुवनेश्वर कैमेरा पर्सन संजीव सहित अभिनय आदित्य नायक रिपोर्ट अर्गस न्यूज।